ବିକମଟା ଦିଅ ନା ଖାଇନୁ 4 ଦିନ ହେଲାଣି ମୋ ଛୁଆଟାକୁ ଧରିକି ଆସିକି ଯାହା ଛଟପଟ ହଉଛି। ଏ ମାର ଯା ନା ମା ଇଆଡକୁ ଆ ବାବୁ ଘର କୁଆ ଗଲେ ନା କଣ ହେଲା? 4 ଦିନ ହେଲା ଖାଇନୁ ମା ପେଟଟା ମୋର ଜଳି ପୋଡି ଯାଉଛି। ମୋ ପିଲାଟା 4 ଦିନ ହେଲାଣି ଶୁଖି ଶୁଖି ଯାଉଛି। କିଲେ କଣ ଦିଏ ମା ଗୋଟେ ଖାଇବାକୁ ଲୋ। ଇଏ କିଏ? ଇଏ ନା ମୋ ଆସିଷ୍ଟାଣ୍ଟ। କେତେ ଟଙ୍କା ନବ? ବେଶୀ ନାହିଁ, ଟଙ୍କା 50,000 ହଉ କି 1,00,000 ହଉ ପେମେଣ୍ଟ କରି। ତୁ ଭାରି ନେଇଥିଲୁ। ତୁ ଭାରି ଦେଇଥିଲୁ। ହାଲୋ, ଆଇଫୋନ ଲଞ୍ଚ ହେଇଗଲାଣି, ମୋ ପାଇଁ ଗୋଟେ ବୁକିଂ କର। ଭିକାରୁଣୀ ପାଖରେ ଆଇଫୋନ। ମା ଭିକ ମୁଠେ ଦିଅ, ମା ଭିକ ମୁଠେ ଦିଅ। ଚାଲ